ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରୁଛି ମୁଁ ଗରମା ଗରମ ପକୁଡ଼ିରୁ। ଆଜି ମୁଁ ବନାଉଛି ବନ୍ଧାକୋବି ପକୁଡ଼ି। ଶୀତ ଦିନେ ବିଭିନ୍ନ ପ୍ରକାର ପକୁଡ଼ି ବନେଇ ହେଇଥାଏ। ମାନେ ଏଇ ଟାଇମ୍ରେ କ'ଣ ହେଇଥାଏ କି ବିଭିନ୍ନ ପ୍ରକାର ପରିବା ମିଳୁଥାଏ। ଏ ବନ୍ଧାକୋବି, ଫୁଲକୋବି, ପାଳଙ୍ଗ, ପିଆଜ ସାଇ ଆଉ ଏସବୁରୁ ମାନେ ପକୁଡ଼ି ବନେଇଲେ ବହୁତ ଭଲ ଲାଗିଥାଏ। ପକୁଡ଼ି ହେଇସାରିବା ପରେ ମୁଁ ଖାଇ ନେଇଥିଲି ମୁଢ଼ି ଆଉ ଗରମା ଗରମ ପକୁଡ଼ି। ଖାଇସାରିବା ପରେ ଗାଧୁଆ ପାଧୁଆ କାମ ସାରିକି ମୁଁ ଲାଗିଗଲି ଦ୍ୱିପହର ରୋଷେଇରେ। ଆଜି ଥିଲା ଶନିବାର ଆଉ ଘରକୁ ଆସିଥିଲା ଚିକେନ୍। ଏବେ ତ ଶୀତ ବି ଲାଗୁଛି, ସେପାଇଁ ଭାବିଲି ଯେ ଆଜି ଚିକେନ୍ଟା ଚୁଲିରେ ବନେଇ ନେବି। ଖରା ବି ଟିକେ ଟିକେ ହେଉଥିଲା। ଆଉ କିଛି ବି ମାନେ ନନ୍ଭେଜ୍ ହେଉ କି ଭେଜ୍ ହେଉ, କିଛି ବି ଜିନିଷ ତମେ ଯଦି ଚୁଲିରେ କରିବ ତା'ର ଟେଷ୍ଟଟା ଅଲଗା ଆସିଥାଏ। ସେଥିପାଇଁ ଭାବିଲି ଆଜି ଚୁଲିରେ ବନେଇ ନେବି। ଆଉ ଚିକେନ୍ ପାଇଁ ମୁଁ ଏଠି ସୋରିଷ ତେଲ ନେଇଗଲି। ଆଉ ଟିକେ ସୋରିଷ ତେଲଟା ଗରମ ହେବା ପରେ ମୁଁ ଏଠି ଗୋଟା ଗରମ ମସଲା ଦେଇଛି। ଗୋଟା ଗରମ ମସଲାରେ ଗୁଜୁରାତି 2ଟା, ଡାଲଚିନି, ଗୋଟା ଜିରା, ତେଜପତ୍ର ଏସବୁ ଦେଇଥିଲି। ତାପରେ ପିଆଜକୁ ଦେଇକି ମୁଁ ଭାଜି ନେଲି ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି ପିଆଜଟା ଭଲ ଭାଜି ହେବା ପାଇଁ। ମୁଁ ବାହାରେ ରୋଷେଇ କରୁଛି ବୋଲି ମା ଆଉ ଚିକି ବି ଏଇଠି ବସିକି ଖେଳୁଛନ୍ତି। ତା'ର ଗୋଟେ ସର୍ଟ ଭିଡ଼ିଓରେ ଦେଇଥିଲି, ଦେଖିବେ ସେ କେମିତି ହୁଳହୁଳି ଦେଉଛି, ଜୟ ଜଗନ୍ନାଥ କହୁଛି। ସେ ସବୁ କିଛି ଶିଖିଗଲାଣି ଏବେରୁ। ମା କହୁଛନ୍ତି ସେ ଆଜି ସାଧବ ଘରର ବୋହୂ ହେଇଯାଇଛି। ତାକୁ କହୁଛନ୍ତି ଦେ ଚିକି ଟିକେ ହୁଳହୁଳି ପକା। ଏଇ ଦେଖନ୍ତୁ ସେ ହଳ କରୁଛି, ଭଲ ହୁଳହୁଳି ଦେଉଛି ସେ। କେଲୁ ମାମାଟା ମୋର। ସେପଟେ ପୁଣି ବାପା ଯାଇଥିଲେ ଗାଈକୁ ତୋରାଣି ଦେବା ପାଇଁ। ସେ ପାଖ ବିଲରେ ସେ ବନ୍ଧା ହେଇଛି, ଖରାଟା ବି ବହୁତ ଜୋରରେ ହେଉଛି। ସେଥିପାଇଁ ବାପା ଯାଇଥିଲେ ତାକୁ ତୋରାଣି ଦେବା ପାଇଁ। ଏବେ ବାପା ତାଙ୍କର ଗାଧୁଆ ପାଧୁଆ କରିବେ। ଆଉ ସେଇ ଭିତରେ ମୋର ଚିକେନ୍ ବି ହେଇଯିବ। ତାପରେ ଭାତ ଖାଇବା ଆଉ କ'ଣ। ଗରମା ଗରମ ଚିକେନ୍କୁ ଭାତ। ଆରେ ଭାତ କହିଲାରୁ ମନେ ପଡ଼ିଲା, ଗ୍ୟାସ୍ରେ ମୋର ଭାତ ଅଛି କି ଆଉ କ'ଣ ହେଇଛି ଦେଖାଯାଉ। ନା ଏତେ ଜଲ୍ଦି ହେଇନଥିବ ମୋତେ ଲାଗୁଛି, ତଥାପି ଦେଖିନେବା ଟିକେ। ଏଠି ଭାତ ବସିଛି। ଯେହେତୁ ମୁଁ ଚୁଲିରେ ସେଠି ଚିକେନ୍ କରୁଛି, ଏଠି ଭାତ ମାନେ ହଇରାଣ ହେଇଯାଉଛି। ନାଇଁ ଭାତଟା ହେଇନି, ଆଉ ଟିକେ ହେବ। ତାକୁ ଆଉ କିଛି ସମୟ ଢାଙ୍କୁଣି ଦେଇକି ଛାଡ଼ିଦେବା। ଆଉ ଟିକେ ହେବ, ଦେଖିବା ସେପଟେ କ'ଣ ହେଉଛି। ଏଠି ପିଆଜଟା ଆଉ ଟିକେ ଭାଜି ହେବ। ପିଆଜଟା ଗୋଲାପୀ ରଙ୍ଗ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଭାଜି ନେବା। ମୁଁ ଏଠି ରୋଷେଇ କରିବା ସଙ୍ଗେ ସଙ୍ଗେ ଆମ ରାସ୍ତାରେ କେତେ ଲୋକ ଯିବା ଆସିବା କରିଛନ୍ତି, ମୁଁ ସେଗୁଡ଼ାକ ଦେଖୁଛି। ଆଉ ଏ କୁକୁଡ଼ାମାନଙ୍କୁ ଦେଖନ୍ତୁ, ଏମାନେ ତ ପୁରା ହଇରାଣ କରିସାରିଲେଣି। ମାନେ ଧାନ ତ ଖାଉଛନ୍ତି, ମାନେ ଯେତିକି ଖାଉଛନ୍ତି ତା'ର 2 ଗୁଣା ତଳକୁ ପକାଇ ଦେଉଛନ୍ତି। ବାପା ତ ପୁରା ବିରକ୍ତ ହେଇଗଲେଣି। ପାଟି କଲାରୁ ଏମାନେ ସବୁ ସେପଟେ ଦୌଡ଼ିକି ପଳାଉଛନ୍ତି। ଆଉ ଏଠି ଦେଖନ୍ତୁ ବାପା ଲଗେଇଛନ୍ତି ଶାଗ ଆଉ ଧନିଆ, ଖୁସୁଳା ଶାଗ ବୋଧେ। ଖୁସୁଳା ଶାଗ ଆଉ ଧନିଆ ପତ୍ର ଲଗା ହେଇଛି। ଏଗୁଡ଼ାକ ଛୋଟ ଛୋଟ ବାହାରି ଗଲାଣି, ଆଉ କିଛି ଦିନ ପରେ ପୁରା ବାହାରିଯିବ। ଆଉ ବାଡ଼ିର ଶାଗଟା ଖାଇବା ପାଇଁ କିନ୍ତୁ ବହୁତ ମିଠା ଲାଗିଥାଏ, ବିନା ସାରରେ ହେଇଥାଏ ନା। ୟାରି ଭିତରେ ପିଆଜଟା ମୋର ଭାଜି ହେଇଗଲାଣି। ନିଆଁଟା କେମିତି ଜଳୁଛି ଦେଖନ୍ତୁ। ଚୁଲି ଏମିତି ଜଳୁଥିଲେ ରୋଷେଇ କରିବାର ମଜା ହିଁ ଅଲଗା ଥାଏ। ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଅଦା ଆଉ ରସୁଣର ପେଷ୍ଟକୁ ଦେଇଦେବା। ଆଉ ସେଇ ଜାରେ କିଛି ପାଣି ଦେଇକି ସେ ପାଣିଟା ମଧ୍ୟ ଦେଇଦେବି, ନହେଲେ ମସଲାଟା ଜଳି ଯାଇପାରେ। ଚୁଲି ବି ବହୁତ ଜୋରରେ ଜଳୁଛି। ଏବେ କିଛି ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କା ଗୁଣ୍ଡ। ଆକୁ ଦେଇକି ଭଲ ଭାବରେ ମିଶାଇ ଦେବା। ଲଙ୍କାଟା ଆପଣଙ୍କ ହିସାବରେ ଦେବେ, କମ୍ ବେଶୀ କରିପାରିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଭଲ ଭାବରେ କଷିବା। ଦେଖିନେବା ମସଲା ଆମର କେତେ ବାଟ ଗଲାଣି। ଦେଖନ୍ତୁ ମସଲାଟି ତେଲ ଛାଡ଼ିଲାଣି, ମାନେ ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଚିକେନ୍କୁ ଭଲ ଭାବରେ ଧୋଇକି ଦେଇଦେବା। ଚିକେନ୍ ସବୁ ଦେଇସାରିବା ପରେ ମସଲା ଆଉ ଚିକେନ୍କୁ ଭଲ ଭାବରେ ମିକ୍ସ କରିନେବା। ପ୍ରାୟ 2 ମିନିଟ୍ ମୁଁ ଚିକେନ୍କୁ ଭଲ ଭାବରେ ମସଲା ସହ ମିକ୍ସ କରିନେଲି। ଏହାପରେ ଆକୁ ଢାଙ୍କୁଣି ଦେଇ କଭର୍ କରିନେବା।
କିଛି ସମୟ ଢାଙ୍କୁଣୀ ଦେଇ କଭର୍ କରିବା ପରେ ଏବେ ମୁଁ ଦେଇଦେଉଛି ଆଳୁ। ମୁଁ ଏଠି ବେଶୀ ଆଳୁ ଦେଇନି, କ'ଣ ପାଇଁ ନା ଘରେ ଆଉ ଆଳୁ କାହାକୁ ପସନ୍ଦ ନାହିଁ। ଏବେ ଏହାକୁ କଭର୍ କରିକି କଷିବା ପାଇଁ ଛାଡ଼ିଦେବା। ଏଠି ଆମ ଘର ପାଖ ବିଲରେ ଚାଲିଛି ଧାନ ଅମଳ। ଦେଖନ୍ତୁ ଆଗରୁ କ'ଣ ହେଉଥିଲା ନା ତାରେ କାଟୁଥିଲେ, କିନ୍ତୁ ଏବେ ତ ମେସିନ୍ ବାହାରିଲାଣି, ତ ସବୁ ମେସିନ୍ରେ ହିଁ କାଟୁଛନ୍ତି। ଚାଲନ୍ତୁ ଦେଖିନେବା ଆମ ଚିକେନ୍ କ'ଣ ହେଲା। ଏଠି ଚିକେନ୍ ତେଲ ଛାଡ଼ିଲାଣି, ଚିକେନ୍ ମୋର ଭଲ ଭାବରେ କଷିଗଲାଣି। ତ ମୁଁ ମଝିରେ ମଝିରେ ଆକୁ ଚଲେଇ ଦେଇଥିଲି। ଏବେ ଏହାକୁ ଆଉ 2ରୁ 4 ମିନିଟ୍ ମୁଁ ଭଲ ଭାବରେ କଷି ନେବି। ତାପରେ ଝୋଳ ପାଇଁ ପାଣି ଦେଇଦେବି। ଯେତିକି ଦରକାର ସେତିକି ପାଣି ଦେବେ। ଏଠି ଆମର ଚିକେନ୍ ଆଉ ଆଳୁ ବି ଭଲ ଭାବରେ କଷି ହେଇଛି, ତ ବେଶୀ ପାଣି ଦେବା ଦରକାର ନାହିଁ। ଦେଖନ୍ତୁ ମୁଁ ଏଠି ବସିଛି, ଆଉ ଏବେ ପୁରା ଖରା ହେଇଗଲାଣି, ଆଉ ଏପଟେ ମୋର ଚିକେନ୍ ବି ହେଉଛି। ଜାଳଟା ମୁଁ ଭଲ ଭାବରେ ଦେଇଛି। ଚିକେନ୍ ଏଠି ମୋର ଭଲ ଭାବରେ ଫୁଟିଲାଣି। ଟିକେ ପାଣିଟା ମରିଯିବା ପରେ ଗରମ ମସଲା ଦେଇକି ମୁଁ ଓହ୍ଲେଇ ଦେବି। ବହୁତ ଲେଟ୍ ହେଇଯାଇଥିଲା, ଆଉ ସେଇପାଇଁ ଡେରି ନକରି ବସିଗଲୁ ଆମେ ଖାଇବା ପାଇଁ। ଏଠି ବାପା, ରୂପକ, ମୁଁ ଖାଉଛୁ, ଆଉ ତା ସହିତ ମୋ ଝିଅ ବି ଖାଉଛି। ମା ତାକୁ ଖୁଆଇ ଦେଉଛନ୍ତି। ତା ପାଇଁ ସିଝା ବନେଇ ଦେଇଥିଲି। ଆଉ ଦେଖନ୍ତୁ ଏଠି ମୋ ଚିକେନ୍ର ଲୁକ୍। ଆମେ ତ ଖାଇସାରିଥିଲୁ, କିନ୍ତୁ ମା ଖାଇନଥିଲେ। ମାଆଙ୍କର ପଡ଼ିଗଲା ଗୋଟେ ବଡ଼ କାମ। ସେଠି ଧାନ ଉଠାଉଛନ୍ତି। ଏଠି ଗୋଟେ କ'ଣ ହେବ ଦେଖିବେ ଆଗକୁ। ଆଉ ଏଠି ଆମେ ମା ଝିଅ ଟିକେ ବୁଲାବୁଲି କରୁଛୁ ଖରାରେ। ତାକୁ ବି ଟିକେ ଥଣ୍ଡା ଧରିଛି, ଭଲ ଲାଗୁନି। ମୁଁ ଯେଉଁ କହୁଥିଲି ବଡ଼ କାମଟା, ଦେଖନ୍ତୁ ସେ ବଡ଼ କାମ କ'ଣ। ଆମ ଘରେ ପଶିଗଲାଣି ଗୋଟେ ଟ୍ରାକ୍ଟର। ଆରେ ସେ ଯେଉଁ ମା ଧାନ ଉଠାଉଥିଲେ, ତ ଏଇଥିପାଇଁ ଉଠାଉଥିଲେ କ'ଣ ପାଇଁ ନା ଏଇ ଯେଉଁ ଆମର ବାଡ଼ିଟା, ସେଇଟା ଟ୍ରାକ୍ଟରରେ ହଳ କରାହେଉଛି। କିଛି ଏମିତି ପରିବା ଗଛ ଲଗାଯିବ। ଆଉ ବାପା ତ ଲୋକ ଖୋଜି ଖୋଜି ପୁରା ଥକିଗଲାଣି, କେହି ମିଳିଲେନି। ସେଇପାଇଁ ଏଇ ଯେଉଁ ପାଖ ବିଲକୁ ଆସିଥିଲା ହଳ କରିବା ପାଇଁ। ତ ତାକୁ କହିବାରୁ ସେ କହିଲେ କି ହଁ ମୁଁ ହଳ କରିଦେବି। ଆଉ ବାଡ଼ି ବଗିଚାରେ କିଛି ବି ତୁମେ ପରିବା ଲଗାଅ, ମାନେ ସେଇଟା ଖାଇବା ପାଇଁ ବହୁତ ହେଲ୍ଦି ବି ହେଇଥାଏ, ଆଉ ବହୁତ ଟେଷ୍ଟ ବି ଲାଗିଥାଏ। ବଜାରରୁ ତ କିଣିଲେ ସବୁ ପରିବା ମିଳୁଛି, କିନ୍ତୁ ବାଡ଼ିରେ ଯେଉଁଟା ଖାଇବେ, ମାନେ ବାଡ଼ିରେ ଯେଉଁଟା ହେଇଥିବ ସେଇଟା ନେଇକି ଖାଇବେ ପୁରା ଫ୍ରେଶ୍ଟା, ତ ସେଇଟା ଦେହ ପାଇଁ ବି ଭଲ, ଆଉ ସ୍ୱାଦ ବି ଲାଗିଥାଏ। ଆଉ ଏବେ ହେଇଯାଇଥିଲା ସନ୍ଧ୍ୟା। ମୋ ଝିଅ ଟିଭି ଦେଖି ଦେଖି ତା'ର ଖାଉଛି ପୁରା ଝୁଲି ଝୁଲିକା। ଆଉ ରାତିରେ ମୁଁ ଆଉ କିଛି ବନେଇ ନଥିଲି, ଯେଉଁ ଚିକେନ୍ ଥିଲା ଆଉ ଦିନର, ଆଉ ରୁଟି ବନେଇ ନେଇଥିଲି। ଆଉ ଭିଡ଼ିଓଟି ମୁଁ ଆଉ ବେଶୀ କିଛି ଲମ୍ବା କରୁନି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା, ବାଏ ବାଏ।